ପ୍ରେମ ସପ୍ତାହରେ ଏକ ନିଚ୍ଛକ ପ୍ରେମ ନିଦର୍ଶନ ବୈଷ୍ଣବ ଓ ସମ୍ବାରୀ। 100 ବର୍ଷ ପରେ ମଧ୍ୟ ଦୁହିଁଙ୍କ ପ୍ରେମ ନିବିଡ଼। ପ୍ରେମ ସପ୍ତାହରେ ବୈଷ୍ଣବ ସମ୍ବାରୀଙ୍କୁ ଗୋଲାପ ଫୁଲ ଦେଉଥିବା ବେଳେ ସମ୍ବାରୀ ବୈଷ୍ଣବଙ୍କ ମୁଣ୍ଡ ଆଉଁସି ଦେଉଥିବା ଦୃଶ୍ୟ ସମସ୍ତଙ୍କୁ ଭାବ ବିହ୍ୱଳିତ କରିଛି। ପ୍ରେମ ମାନେ କେବଳ ଗୋଲାପ ଫୁଲ ନୁହେଁ, ପ୍ରେମ ମାନେ ହେଉଛି ଜନ୍ମ ଜନ୍ମର ସାଥୀ ହୋଇ ରହିବା, ଦୁଃଖରେ ହାତ ଧରିବା ଆଉ ସୁଖରେ ମୁହଁ ଭରି ହସିବା। ପ୍ରେମ ସପ୍ତାହରେ ଏମିତି ଏକ ବାସ୍ତବ ପ୍ରେମ କାହାଣୀ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗ୍ରାମର ସତ୍ୟ ଓ ବୃଦ୍ଧା ଦମ୍ପତିଙ୍କ କ୍ଷେତ୍ରରେ। ପରିଣତ ବୟସରେ ମଧ୍ୟ କିଏ କାହା ହାତ ଛାଡ଼ି ନାହାନ୍ତି। ଏ ହେଉଛନ୍ତି ଖୋଜାପଲ୍ଲୀ ଗ୍ରାମର ବୈଷ୍ଣବ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ସମ୍ବାରୀ ପ୍ରଧାନ। ଦୁହିଁଙ୍କ ବୟସ ପାଖାପାଖି 100 ବର୍ଷ ଅତିକ୍ରମ କଲାଣି। କାହିଁ କେଉଁ କାଳୁ ଦୁହେଁ ବାଲ୍ୟ ବିବାହ କରିଥିଲେ। ଏବେ କିନ୍ତୁ ବୈଷ୍ଣବଙ୍କୁ 125 ବର୍ଷ ବୟସ ହୋଇଥିବା ବେଳେ ସମ୍ବାରୀଙ୍କୁ ମଧ୍ୟ 100 ବର୍ଷ ଅତିକ୍ରମ କଲାଣି ବୋଲି କୁହାଯାଉଛି। ଏହି ବୃଦ୍ଧା ଦମ୍ପତି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଝାଟି ମାଟି କୁଡ଼ିଆ ଘରେ ରହୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ନା ମିଳିଛି ଇନ୍ଦିରା ଆବାସ, ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଘର, କିନ୍ତୁ ଆଜି ଯାଏଁ କିଏ କାହା ହାତ ଛାଡ଼ି ନାହାନ୍ତି। ବୟସର ଅପରାହ୍ନରେ ଦୁହିଁଙ୍କ ପ୍ରେମ କମିବା ବଦଳରେ ବଢ଼ିବାରେ ଲାଗିଛି। କିଛି ଦିନ ହେଲା ବୈଷ୍ଣବ ଆଉ ଚାଲି ପାରୁନାହାନ୍ତି, ବିଛଣାରେ ପଡ଼ି ରହିଛନ୍ତି। ଆଉ ସ୍ତ୍ରୀ ସମ୍ବାରୀ ଏହି ବୟସରେ ମଧ୍ୟ ସ୍ୱାମୀ ବୈଷ୍ଣବଙ୍କ ସେବା ଯତ୍ନରେ ଲାଗି ପଡ଼ିଛନ୍ତି, ଯାହା ସମ୍ବାରୀ ଓ ବୈଷ୍ଣବଙ୍କ ନିବିଡ଼ ଭଲ ପାଇବାକୁ ଦର୍ଶାଉଛି। ପ୍ରେମ ସପ୍ତାହରେ ବୈଷ୍ଣବ ସମ୍ବାରୀଙ୍କୁ ଗୋଲାପ ଫୁଲ ଦେଇଥିବା ବେଳେ ସ୍ତ୍ରୀ ସମ୍ବାରୀ ବିଛଣାରେ ଶଯ୍ୟା ଯାଇଥିବା ସ୍ୱାମୀଙ୍କ ମୁଣ୍ଡ ଆଉଁସି ଦେଉଥିବା ଦୃଶ୍ୟ ସମସ୍ତଙ୍କୁ ଭାବ ବିହ୍ୱଳିତ କରିଦେଇଛି। ଦିନକୁ ଦିନ ପ୍ରେମ ବଦନାମ ହେଉଥିବା ବେଳେ କେତେବେଳେ ପ୍ରେମିକ ପ୍ରେମିକାକୁ ହତ୍ୟା କରୁଛି ତ ଆଉ କେତେବେଳେ ପ୍ରେମିକା ପ୍ରେମିକକୁ ହତ୍ୟା କରୁଛି। ସେପଟେ ବିବାହିତ ମହିଳା ମଧ୍ୟ ସମୟ ଅନୁସାରେ ସ୍ୱାମୀ ସହିତ ସମ୍ପର୍କ ଭାଙ୍ଗୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ପ୍ରେମ ଆଉ ଗଭୀର ସମ୍ପର୍କ ଏହି ଦୁଇ ଶତାୟୁ ଦମ୍ପତିଙ୍କ ମଧ୍ୟରେ ଆଜି ମଧ୍ୟ ନିବିଡ଼ ହୋଇ ରହିଛି। ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ଦୁଇଜଣ ଏକ ମନ ଏକ ପ୍ରାଣ ହୋଇ ଚଳି ଆସୁଛନ୍ତି। କିନ୍ତୁ ଆଜିକାଲି ପ୍ରେମ ସପ୍ତାହରେ ତିଆରି ହେଉଥିବା ପ୍ରେମ କେତେ ଦିନ ପର୍ଯ୍ୟନ୍ତ ରହେ ଓ କେତେ ପ୍ରେମ ସଫଳ ହୁଏ ତାହା କହିହେବନି। ଆଉ ଆଜିକାଲି ପ୍ରେମିକ ପ୍ରେମିକା ଓ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ବୈଷ୍ଣବ ଓ ସମ୍ବାରୀଙ୍କ ପ୍ରେମ ନିଶ୍ଚୟ ପଥ ପ୍ରଦର୍ଶକ ସାଜିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।